ପିଲାମାନେ ଆଜି ଆମେ ଗୋଟେ ନୂଆ ପାଠ ଶିଖିବା ହେଲା। 1 2 ନେଇକି ଗୋଟେ ଗୀତ ଶିଖିବା। ଆମେ ଆଗରୁ ଥରେ ଶିଖିଥିଲେ 1 2 ରେ ଗୋଟେ ଗୀତ ଶିଖିଥିଲେ। ଆମେ କଣ ନା ମୂଷା ଛୁଆକୁ ନେଇକି ଗୋଟେ ଗୀତ ଶିଖିଥିଲେ। ଆଜି ଉଲ୍ଟେକି ଶିଖିଥିଲେ କାହିଁକି ନା ଆଜି କଣ 1 2 1 ରୁ 10 ଯାଏ ଗୋଟେ ଗୀତ ଶିଖିବା। ଆଚ୍ଛା କୁଆରେ ପିଲେ ଏକ କୁଆରେ ପିଲେ ଏକ ନାକ ଆମର ଏକ ନାକ ଆମର ଏକ କୁଆରେ ପିଲେ ଏକ କୁଆରେ ପିଲେ ଏକ ନାକ ଆମର ଏକ ନାକ ଆମର ଏକ ସୂର୍ଯ୍ୟ ଆମର ଏକ ସୂର୍ଯ୍ୟ ଆମର ଏକ ଚନ୍ଦ୍ର ଆମର ଏକ ଚନ୍ଦ୍ର ଆମର ଏକ କୁଆରେ ପିଲେ ଏକ କୁଆରେ ପିଲେ ଏକ ନାକ ଆମର ଏକ ନାକ ଆମର ଏକ ସୂର୍ଯ୍ୟ ଆମର ଏକ ସୂର୍ଯ୍ୟ ଆମର ଏକ ଚନ୍ଦ୍ର ଆମର ଏକ ଚନ୍ଦ୍ର ଆମର ଏକ କୁଆରେ ପିଲେ ଦୁଇ କୁଆରେ ପିଲେ ଦୁଇ କୁଆରେ ପିଲେ ଦୁଇ କୁଆରେ ପିଲେ ଦୁଇ ହାତ ଆମର ଦୁଇ ହାତ ଆମର ଦୁଇ ହାତ ଆମର ଦୁଇ ହାତ ଆମର ଦୁଇ ଗୋଡ଼ ଆମର ଦୁଇ ଗୋଡ଼ ଆମର ଦୁଇ ଆଖି ଆମର ଦୁଇ ଆଖି ଆମର ଦୁଇ କୁଆରେ ପିଲେ ତିନି କୁଆରେ ପିଲେ ତିନି ଅଟ ଚକ ତିନି ଅଟୋ ଚକ ତିନି ରିକ୍ସା ଚକ ତିନି ରିକ୍ସା ଚକ ତିନି କୁଆରେ ପିଲେ ଚାରି କୁଆରେ ପିଲେ ଚାରି ଦିଗ ଆମର ଚାରି ଦିଗ ଆମର ଚାରି ଦିଗ ଆମର ଚାରି ଦିଗ ଆମର ଚାରି ଗାଈର ଗୋଡ଼ ଚାରି ଗାଈର ଗୋଡ଼ ଚାରି କୁଆରେ ପିଲେ ପାଞ୍ଚ କୁଆରେ ପିଲେ ପାଞ୍ଚ ହାତ ଆଙ୍ଗୁଠି ପାଞ୍ଚ ହାତ ଆଙ୍ଗୁଠି ପାଞ୍ଚ ଗୋଡ଼ ଆଙ୍ଗୁଠି ପାଞ୍ଚ ଗୋଡ଼ ଆଙ୍ଗୁଠି ପାଞ୍ଚ କୁଆରେ ପିଲେ ପାଞ୍ଚ କୁଆରେ ପିଲେ ପାଞ୍ଚ ହାତ ଆଙ୍ଗୁଠି ପାଞ୍ଚ ହାତ ଆଙ୍ଗୁଠି ପାଞ୍ଚ ଗୋଡ଼ ଆଙ୍ଗୁଠି ପାଞ୍ଚ ଗୋଡ଼ ଆଙ୍ଗୁଠି ପାଞ୍ଚ କୁଆରେ ପିଲେ ଛଅ କୁଆରେ ପିଲେ ଛଅ ଋତୁ ଆମର ଛଅ ଋତୁ ଆମର ଛଅ କୁଆରେ ପିଲେ ଛଅ କୁଆରେ ପିଲେ ଛଅ ଋତୁ ଆମର ଛଅ ଋତୁ ଆମର ଛଅ କୁଆରେ ପିଲେ ସାତ କୁଆରେ ପିଲେ ସାତ ସପ୍ତାହର ବାର ସାତ ସପ୍ତାହର ବାର ସାତ କୁଆରେ ପିଲେ ସାତ କୁଆରେ ପିଲେ ସାତ ସପ୍ତାହର ବାର ସାତ ସପ୍ତାହର ବାର ସାତ କୁଆରେ ପିଲେ ଆଠ କୁଆରେ ପିଲେ ଆଠ କୁଆରେ ପିଲେ ଆଠ କୁଆରେ ପିଲେ ଆଠ ଗ୍ରହ ଆମର ଆଠ ଗ୍ରହ ଆମର ଆଠ ଗ୍ରହ ଆମର ଆଠ ଗ୍ରହ ଆମର ଆଠ କୁଆରେ ପିଲେ ନଅ କୁଆରେ ପିଲେ ନଅ କୁଆରେ ପିଲେ ନଅ କୁଆରେ ପିଲେ ନଅ ରତ୍ନ ଆମର ନଅ ରତ୍ନ ଆମର ନଅ ରତ୍ନ ଆମର ନଅ ରତ୍ନ ଆମର ନଅ କୁଆରେ ପିଲେ ଦଶ କୁଆରେ ପିଲେ ଦଶ କୁଆରେ ପିଲେ ଦଶ କୁଆରେ ପିଲେ ଦଶ ରାବଣର ମୁଣ୍ଡ ଦଶ ରାବଣର ମୁଣ୍ଡ ଦଶ ରାବଣର ମୁଣ୍ଡ ଦଶ ରାବଣର ମୁଣ୍ଡ ଦଶ ହେଲା ବୁଝିପାରିଲ କହିଲ 1 ରୁ ଏକ